ଶୁଭ ସକାଳ। ଆସନ୍ତୁ ବୁଲିଯିବା ଜଗନ୍ନାଥପୁର ଆର୍ତେଶ୍ୱର ମନ୍ଦିର। ଦେଖନ୍ତୁ ଆମ ଆର୍ତେଶ୍ୱର ମନ୍ଦିର। ହେଲେ ଆମ ବାସୁଆ ବଳଦ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ପ୍ରଭୁଙ୍କ ଦର୍ଶନ ହୋଇଗଲା ସକାଳ 4ଟାରୁ। ଆତ୍ମାକୁ ଶାନ୍ତି ମିଳିଗଲା ଆଜି। ଦେଖନ୍ତୁ ଜଗନ୍ନାଥ ମନ୍ଦିର, ଆମ ଆର୍ତେଶ୍ୱର ମନ୍ଦିର ପାଖରେ ଥିବା ଜଗନ୍ନାଥ ମନ୍ଦିର। ଆଉ ଏଇଟା ହେଉଛି ଆମର ହନୁମାନ ମନ୍ଦିର, ଆର୍ତେଶ୍ୱର ମନ୍ଦିର ଭିତରେ ଥିବା ହନୁମାନ ମନ୍ଦିର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।